ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ୍। କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍। ତେବେ ଏଥିରେ ଟ୍ରେନ୍ର ବା ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନି। ଅନ୍ୟପକ୍ଷରେ ଏହା ପଛରେ କୌଣସି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ସନ୍ଦେହ କରୁଛି କାନପୁର ପୁଲିସ୍, କାରଣ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ ଉକ୍ତ ସ୍ଥାନରୁ ଗୋଟିଏ ବୋତଲ ପେଟ୍ରୋଲ, କିଛି ବିସ୍ଫୋରକ ଏବଂ ଦିଆସିଲି ବାକ୍ସ ବି ମିଳିଛି। ଟଳିଲା ବଡ଼ ଅଘଟଣ, ଗ୍ୟାସ୍ ସିଲିଣ୍ଡରକୁ ପିଟିଲା କାଳିନ୍ଦୀ ଏକ୍ସପ୍ରେସ୍, ଷଡ଼ଯନ୍ତ୍ରର ଦୁର୍ଗନ୍ଧ ପାରିଲା ପୁଲିସ୍। ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ପ୍ରୟାଗରାଜ ଭିୱାନୀ କାଳିନ୍ଦୀ ଏକ୍ସପ୍ରେସ୍। କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ରଖାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍। ତେବେ ଏଥିରେ ଟ୍ରେନ୍ର ଅବା ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ଅନ୍ୟପକ୍ଷରେ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କାନପୁର ପୁଲିସ୍ ସନ୍ଦେହ କରୁଛି, କାରଣ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ ଏହି ସ୍ଥାନରୁ ଏକ ବୋତଲ ପେଟ୍ରୋଲ ଏବଂ କିଛି ବିସ୍ଫୋରକ ଆଉ ଡିଆସିଲ୍ ବକ୍ସ ମଧ୍ୟ ମିଳିଛି। କାଳିନ୍ଦୀ ଏକ୍ସପ୍ରେସ୍ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ହରିୟାଣାର ଭିୱାନୀ ଅଭିମୁଖେ ଯାଉଥିବା ବେଳେ ଶିବରାଜପୁର ଅତିକ୍ରମ କଲାବେଳେ ରେଳ ଧାରଣା ଉପରେ ଏକ ଗ୍ୟାସ୍ ସିଲିଣ୍ଡର ଥିବା ଲୋକ ପାଇଲଟ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଥିଲେ, ତଥାପି ଅଟକିବା ପୂର୍ବରୁ ସିଲିଣ୍ଡରକୁ ଧକ୍କା ଦେଇଥିଲା ଟ୍ରେନ୍। ଘଟଣା ସମ୍ପର୍କରେ ଖବର ପାଇ କାନପୁର ପୁଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହି ଘଟଣାକୁ ନେଇ କାନପୁର ପୁଲିସ ଏକ ମାମଲା ରୁଜୁ କରିଛି ଓ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ତଦନ୍ତ କରିବା ପାଇଁ ପାଞ୍ଚଟି ଟିମ୍ ଗଠନ କରିଛି କାନପୁର ପୁଲିସ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।